ସମସ୍ତେ ଜାଣିଥିବେ ପୁଷ ମାସର ଅମାବାସ୍ୟା ବକୁଳ ଅମାବାସ୍ୟା ନାମରେ ଖ୍ୟାତ। ଆମ୍ବ ଗଛରେ ବଉଳ ଅଙ୍କୁରିତ ହେଇ ଋତୁରାଜ ବସନ୍ତକୁ କରେ ସ୍ୱାଗତ। ଏହି ଦିନ ବିଧି ରହିଛି ଆମ୍ବ ଗଛକୁ ପୂଜା କରିବାର। ବଉଳ ଅମାବାସ୍ୟାରେ ସମସ୍ତଙ୍କ ଘରେ ଘରେ ଗଇଁଠା ହେଇଥିବ, କିନ୍ତୁ ଆମର ପ୍ରସ୍ତୁତି ଚାଲିଛି ମଣ୍ଡା ପିଠାର। ସେଥିଲାଗି ପ୍ରଥମେ ନଡ଼ିଆ କୋରିକି ରଖିବା। ଗୁଡ଼, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଅଦା ଛେଚା ପକାଇ ଭାଜିକି ପୁର ପ୍ରସ୍ତୁତ କରିବା। ବାମ୍ଫ ତିଆରି ପିଠା ଚାଉଳ ଜନ୍ତିକି କରିପାରିବେ, ନଚେତ୍ ସୁଜିରେ ମଧ୍ୟ କରିପାରିବେ। ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଫୁଟିଲା ପାଣିରେ। ତାପରେ ସୁଜିକୁ ଜନ୍ତି ଜନ୍ତୁଣି ତିଆରି କରିବା। ହାଲୁକା ଗରମ ଥିବା ଅବସ୍ଥାରେ ତାକୁ ଚକଟିବା। ଜନ୍ତୁଣିରୁ ପିଠା ଆକାରରେ ଗୁଳା କରିବା ଛୋଟ ଛୋଟ। ମଝିରେ ନଡ଼ିଆ ପୁର ପୁରାଇ ଚାରିପାଖକୁ କରିବା ବନ୍ଦ। ଗଢ଼ା ପିଠାକୁ ଫୁଟିଲା ପାଣି ବାମ୍ଫରେ 10 ମିନିଟ୍ ରଖିବା। ସିଝିବା ପରେ ଖାଇବା ଉପଯୋଗୀ ହେଇଥାଏ। ତାକୁ ଗୋଟେ ପାତ୍ରରେ କାଢ଼ିବା। ପର୍ବପର୍ବାଣୀ ମାନଙ୍କରେ ପିଠା ପ୍ରାଥମିକତା ପାଇ ଆସିଛି ଓଡ଼ିଆମାନଙ୍କ ଘରେ। ଆପଣମାନଙ୍କୁ ପସନ୍ଦ କି ନାହିଁ ଜଣେଇବେ। ପୁଣି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।